ଆସନ୍ତାକାଲି ଯେଉଁ ଭାରତ ବନ୍ଦ ରହିଛି ସେଥିପାଇଁ କେତେ ସାର୍ ଫୋର୍ସ ଡିପ୍ଲୋୟମେଣ୍ଟ ହେବେ ଏବଂ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ? ନାଇଁ, କାଲି ଯେମିତି ଜନସାଧାରଣ ଏବଂ ଆବଶ୍ୟକୀୟ ସେବା ଯେମିତି ବ୍ୟାହତ ନ ହୁଏ, ଆମ୍ବୁଲାନ୍ସ ଇତ୍ୟାଦି ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଘଟେ ତାକୁ ଦୃଷ୍ଟିରେ ରଖି ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ତା ବ୍ୟତୀତ ଆମର ପେଟ୍ରୋଲିଂ, PCR, ଥାନା ଗାଡ଼ି ମଧ୍ୟ ବୁଲିବ ବିଭିନ୍ନ ଛକ ଜାଗା, ବିଭିନ୍ନ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ଗୁଡ଼ାକରେ ଏବଂ ଏଷ୍ଟାବ୍ଲିଶମେଣ୍ଟରେ ଆମର ଫୋର୍ସ ମୁତୟନ କରାଯିବ। ନାଇଁ, ସେଇଟା ମିଳିଲେ ବି ଆମେ ସେୟାର କରିବୁନି, ଆମେ ନଜର ରଖିଛୁ। ସାର୍, କ'ଣ ରାସ୍ତା ମାନେ ଦୋକାନ ବଜାର ଗାଡ଼ି ମଟର ବନ୍ଦ ନା ଖାଲି ଦୋକାନ ବଜାର? ନାଇଁ, ସେଇଟା ମୋତେ ପଚାରନ୍ତୁନି, ଆପଣ ଅର୍ଗାନାଇଜର୍ମାନଙ୍କୁ। ଆପଣ ପାଖରେ କିଛି ଇନଫର୍ମେସନ୍ ନାହିଁ କ'ଣ ବନ୍ଦ? ଆମେ ବ୍ୟବସ୍ଥା କରିଛୁ, ଆବଶ୍ୟକ ଆମ ପାଖରେ ଯାହା ସୂଚନା ଅଛି ସେ ହିସାବରେ ଆମେ ବ୍ୟବସ୍ଥା କରିଛୁ।